ଗୋଟେପଟେ ଚାଲିଛି କରୋନା ମହାମାରୀ ସହିତ ଲଢ଼େଇ, ଅନ୍ୟପଟେ ଦେଖିବା ବର୍ଷା ବିତ୍ପାତ। ବର୍ଷା ବିତ୍ପାତରେ ଖୋର୍ଦ୍ଧା ବ୍ଲକର ଓରବରି ସିଂ ଓ ନରଗଡ଼ ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖିବା ଓରବର ସିଂର ଏ ହିରିମୂଳ ଗାଁଟି ପ୍ରଥମେ ହିଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା 3 ଦିନ ପୂର୍ବେ। ବର୍ତ୍ତମାନ ଗ୍ରାଉଣ୍ଡ ଜୋନ୍ରେ ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଛୁ ଏ ଓରବରି ସିଂ ପଞ୍ଚାୟତର ହିରିମୂଳ ଗାଁରେ। ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବେ ଗାଁରେ ଅଣ୍ଟାଏ ଲେଖାଏଁ ପାଣି ଜମି ରହିଛି, ଆଉ ଜୀବନ ଓ ଜୀବିକା ଅନେକ ପ୍ରଭାବିତ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଲୋକମାନଙ୍କ ପାଖରେ ନା ପ୍ରଶାସନ ପହଞ୍ଚିଛି ନା ସରକାର ପହଞ୍ଚନ୍ତି। ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି, ଆଉ ଏହାର ସମାଧାନ କରିବା ଭିତରେ ସରକାର ଓ ପ୍ରଶାସନ ବିଫଳ ହୋଇଯାଇଛି। ଆଜ୍ଞା, ଅର୍ଗସ୍ ନ୍ୟୁଜ୍କୁ ଆପଣ ସ୍ୱାଗତ କରିବି। କେତେ ବର୍ଷ ଧରି ଏ ସମସ୍ୟା ଲାଗି ରହିଲାଣି, ଆଉ କେବେଠୁ ଆପଣ ଜଳମଗ୍ନ ହୋଇ ରହିଲେଣି? ପ୍ରାୟ 3-4 ଦିନ ହେଲାଣି ଜଳମଗ୍ନ ରହିବାର। ଆଉ ସରକାରଙ୍କ ସୁବିଧା ତ କିଛି ମିଳୁନାହିଁ। ଗଲା ଗତ ବର୍ଷ ତ ଏଇଠି ପାଣି ପୁରା ଘରଦ୍ୱାର ପାଣି ହେଇଥିଲା, କିଛି ବି ସୁବିଧା ମିଳିଲାନି। ଘରଦ୍ୱାର ବି ଭାଙ୍ଗି ଯାଇଥିଲା, ଦାଣ୍ଡି ଦାଣ୍ଡି ଘର ଭାଙ୍ଗି ଯାଇଥିଲା, କିଛି ସୁବିଧା ମିଳିଲାନି। ଖାଲି ଚାଉଳ ଏଇ ଖାଇବାକୁ କ'ଣ ଗୋଟେ ଦେଲେ କି ବାରୁଟିରୁ ବିସ୍କେଟ୍ ଏତିକି, ଏ 5 ଟଙ୍କା ଲେଖା ଦେଇଥିଲେ ଚାଉଳ 10 ଟଙ୍କା ଲେଖେ, ସେତିକି ତ ଆଉ କ'ଣ। ସମସ୍ତେ କେତେ ବର୍ଷ ଲାଗିଲାଣି? ମୁଁ ତ ଆସିଲାଣି 20-21 ବର୍ଷ ହେଲା, ଲାଗି ତା ଆଗରୁ ବି ଲାଗିଲାଣି 30-40 ବର୍ଷ ହେଲା। ପାଣି ତ ସଦାବେଳେ ବନିଆ ଆଉ ପ୍ରତ୍ୟେକ ବର୍ଷ ପ୍ରତିବର୍ଷ ନିର୍ବାଚନ ଆସେ। ନିର୍ବାଚନରେ ଯେହେତୁ ଆପଣ ହିରିମୂଳ ଗାଁ, ଏ ବର୍ଷା ରାଜୁଆ ନଦୀ ଫୁଲିବା କାରଣ ଆପଣଙ୍କ ଗାଁ ବନ୍ୟା ହୁଏ, ଆପଣ ବିଚ୍ଛିନ୍ନ ହୋଇ ରହିଥାନ୍ତି। ସରକାର ଭୋଟ ମାଗିବାକୁ ଆପଣଙ୍କ ପାଖକୁ ଆସନ୍ତି, ନେତାମାନେ ପ୍ରଶାସନ ମାନେ ବି ଆସିଥାନ୍ତି, ଆପଣ ତାଙ୍କୁ ଅସୁବିଧା କହିଛନ୍ତି ବର୍ଷ ବର୍ଷ ସମସ୍ୟାରେ? ହଁ, କୁହା ହେଇଛି। କ'ଣ କହିଛନ୍ତି ଆପଣ? କିଛି ଶୁଣୁନାହାନ୍ତି। କ'ଣ କହିଛନ୍ତି ଆପଣ? କହିଛନ୍ତି କ'ଣ ସମସ୍ୟା କ'ଣ ହେଲେ ସମାଧାନ ହେଇପାରିବ? ହଁ, ଆମେ କହିଲୁ ଉଚ୍ଚା ରୋଡ଼ କରିବା ପାଇଁ, ଇନ୍ଦିରାବାସ ମିଳିବାର ନାହିଁ, ଆଗରୁ ଯାହା ମିଳିଥିଲା ସେତିକି। ଆରେ ଦାଣ୍ଡି ଲେଖା ଘର ଭାଙ୍ଗିଗଲା, କି ଶୁଣିଲେ କି ଗଲା ବର୍ଷ? କେବେ ଶୁଣିଲେନି। ଆମେ ଆଲୋଚନା କରୁଥିଲେ କିଭଳି ଭାବେ ସରକାର ଇନ୍ଦିରା ଆବାସ ଖଣ୍ଡେ ଦେଇପାରୁନାହାନ୍ତି, ଯାହା ବିଜୁ ପକ୍କା ଘର ନା ଇନ୍ଦିରା ଆବାସ, ଆଉ ଯେଉଁ ବର୍ଷ ବର୍ଷ ଧରି 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଗାଁ ଜଳମଗ୍ନ ହୋଇ ରହିଛି, ଆଉ ବର୍ଷା ରାଜୁଆ ନଦୀ ଫୁଲିବା କାରଣରୁ ତାହା ବିଚ୍ଛିନ୍ନ ହେଉଛି। ମାଉସୀ, କ'ଣ କହିବେ, କେତେଦିନ ହେଲା ସମସ୍ୟା ରହିଲାଣି, କ'ଣ ସବୁ ଅସୁବିଧା ରହିଛି? ସମସ୍ୟା 4 ଦିନ ହେଲା ଗାଁ ଦାଣ୍ଡରେ, 3 ଦିନ ହେଲା ଗାଁ ଦାଣ୍ଡରେ ପାଣି ପଶିଲା, ଏବେ ଆଜି ଚୁଲିରେ ସବୁ ପାଣି, ରୋଷେଇବାସ ବନ୍ଦ, ଖାଇବା ବିନା ବହୁତ ହଇରାଣ। ଚୁଲିରେ ତ ପାଣି, ପିଲା ଖାଇବେ କେଉଁଠୁ, ଆସିବ କେଉଁଠୁ, ଗୋରୁ ଗାଈ ବି ହଇରାଣ, ଆଉ କିଛି ଅସୁବିଧା ବେଳକୁବେଳେ ଏମିତି ଲାଗି ରହିଛି। ଇନ୍ଦିରାବାସ କେତେବେଳେ ଖଣ୍ଡେ ସାହାଯ୍ୟ ଆମକୁ ଦେଲେ ନାହିଁ, କିଛି ସାହାଯ୍ୟ ସହଯୋଗ କହୁନ୍ତି କରୁନ୍ତି, କିଏ କୁଆଡ଼େ ଯାଉଛନ୍ତି, ଏପର୍ଯ୍ୟନ୍ତ ବି ଘରେ ପାଣି ପଶିଲାଣି ସୁଦ୍ଧା କେହି କୁଆଡ଼ୁ ଦେଖା ନାହାନ୍ତି, ନା ବିଡ଼ିଓ ନା ନା କଲେକ୍ଟର ନା ତହସିଲ ଅଫିସ ନା ନା କ'ଣ, କୌଣସି କେହି ମାନେ ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ମାଉ, ସେ ସମସ୍ୟା କେତେଦିନ ଲାଗିଲାଣି? ନେତାମାନେ ତ ଆସନ୍ତି ଆପଣଙ୍କୁ ଭୋଟ ମାଗିବା ପାଇଁ, ଏ ସମସ୍ୟା କ'ଣ ହେଲେ ସମାଧାନ ହେଇପାରନ୍ତା, ଆପଣ କ'ଣ କହିଛନ୍ତି? ସମାଧାନ କ'ଣ, ସେ ସେମିତି ଆସୁଛନ୍ତି ଯାଉଛନ୍ତି, ହଁ ଆମେ କିଛି ସାହାଯ୍ୟ କରିବୁ କରିବୁ କହିକିରି ଏମିତି ଯୁଗ ବିତିଲାଣି, ସେ ପର୍ଯ୍ୟନ୍ତ କିଛି ସାହାଯ୍ୟ ନାହିଁ, ଆଉ ଏଇଭଳିଆ ତ ହଇରାଣ ହୁଅନ୍ତି ପିଲା ଆଉ କ'ଣ। ଆଚ୍ଛା, କ'ଣ କହିବି, ଯେଉଁ ରାଜୁଆ ନଦୀରେ ବନ୍ଧ କଥା ବର୍ଷ ବର୍ଷ ଧରି ସମସ୍ୟା ଲାଗୁଛି, ରାଜୁ ନଦୀ ବନ୍ଧ ବୋଲି ହବା କଥା, ଯାହାଫଳରେ ହେଇପାରିବନି, ଏତେ ବନ୍ଧ ହେଇଛି, ଆପଣ କେତେଥର ଜଣେଇ? ଘେର ବନ୍ଧଟା ହେଲେ ଲୋକଙ୍କୁ ବହୁତ ସୁବିଧା ହୁଅନ୍ତା। ଆଜ୍ଞା, ଘେର ବନ୍ଧଟା ହେଲେ ଘେର ସକାଶୁ ଲୋକ ତ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଜି ମଧ୍ୟ 4-5 ଦିନ ହେଇଗଲା, ପ୍ରଶାସନର କିଛି ସୁବିଧା କିଛି ଆଜିଯନ୍ତ ନାହିଁ, ଲୋକ ବି ବହୁତ ଅସୁବିଧାରେ ଚଳୁଛନ୍ତି। ଆମର ଗୋରୁ ଗାଈ ଯେଉଁ ତ ଅଛନ୍ତି ବହୁତ ଅସୁବିଧା ମିଳିକି, ସେ ତାଙ୍କର କିଛି ଖାଇବାର ଇଏ ନାହିଁ, ବହୁତ ଅସୁବିଧା ଏଥିପାଇଁ। ଶୁଣୁଥିଲେ ଗୋ ଖାଦ୍ୟ ନାହିଁ, ଶିଶୁ ଖାଦ୍ୟ ନାହିଁ, ଯେହେତୁ ମହାନଦୀରୁ ବନ୍ୟା ଜଳ ନିଷ୍କାସିତ ହୋଇଥିଲା, ରାଜନଦୀ ଫୁଲିଥିଲା, ତାହା କାରଣରୁ ଏ ଗାଁ ଗୁଡ଼ିକ ସବୁ ବିଚ୍ଛିନ୍ନ ହୋଇ ରହିଅଛି। ଟିକେ କ'ଣ କହିବେ, ସ୍ଥାୟୀ ସମାଧାନ ହେଇପାରୁନି, ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହୁଛି? ଆପଣ ତ ଦେଖୁଥିବେ, ବର୍ତ୍ତମାନ ଆପଣ ତ ନିଜେ ଗ୍ରାଉଣ୍ଡ ରିପୋର୍ଟର ଅଛନ୍ତି ନା, ଦେଖୁଥିବେ ପାଣି ତ ଇଏ ହେଇଗଛି, 3-4 ଦିନ ହେଲାଣି ପାଣି ବୁଡ଼ିକି ଅଛି, ବଟ୍ କେହି ପ୍ରଶାସନ ତରଫରୁ ନା କିଏ ଦେଖାଛି। ହଁ, କୋଚିତ କିଏ ଆର ଥରକ ସେମିତି ହେଇଥିଲା ଅସୁବିଧା, ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ କିଛି ମିଳିଥିଲା, କିନ୍ତୁ ପ୍ରଶାସନ ନା ଲୋକଙ୍କୁ ଗୋଟେ ଭଲ ପକ୍କା ଘର ନା ମାନେ ରୋଡ଼ କନେକ୍ଟିଭିଟି ଭଲ ଅଛି, ସେମିତି କିଛି ସୁବିଧା ନାହିଁ, ଆପଣ ଦେଖିପାରୁଥିବେ ନିଜେ। ମାନେ ଆପଣ ବି ଆସିଲେ ଦୂରରୁ, ବୋଟ୍ରେ ହିଁ ଆସିଲେ, ଗୋଟିଏ ହିଁ ଖଣ୍ଡେ ବୋଟ୍ ମିଳିଛି ଗୋଟେ ଗାଁକୁ, 1000 ଲୋକ ଅଛନ୍ତି, ଯିବାକୁ ଅସୁବିଧା, ପହଞ୍ଚିବାକୁ ଅସୁବିଧା, ଖାଦ୍ୟ ପାଇଁ ଅସୁବିଧା, ମାନେ ଖାଦ୍ୟ ପାଇଁ ଅସୁବିଧା, ଲୋକଙ୍କ ଘରେ ଚୁଲିରେ ପାଣି ଲୋକ ଖାଇବେ କେମିତି, ସରୀସୃପ ଘର ଭିତରେ ପଶିଯାଉଛନ୍ତି, ରହିବେ କେଉଁଠି, ନା ପକ୍କା ଘର ଅଛି ଯେ ଛାତ ଉପରକୁ ପଳେଇବେ, ଆପଣମାନେ ଦେଖିପାରୁଥିବେ ନିଜେ ହିଁ, ମାନେ ଅସୁବିଧା ଏତେ ପ୍ରବଳ ଯେ ନା ନଦୀ ବନ୍ଧ ହେଇପାରୁଛି ନା ସବୁ ବର୍ଷ, ଏଇଟା ହେଉଛି ଆମର କମନ୍ ପ୍ରୋବ୍ଲେମ, ବର୍ଷା ଟିକିଏ ହେଲା ମାନେ ଆପଣ ମାନେ ଆମ ଗାଁ ଦାଣ୍ଡ ସାରା ପାଣି, ଗୋଟେ ଗାଁ ଦାଣ୍ଡରେ ଡଙ୍ଗା ଭାସିକି ଯାଉଛି, ତ ଏତେ ଅସୁବିଧା ଯେହେତୁ ହେଉଛି, ପ୍ରଶାସନ ଏହା ପାଇଁ ଗୋଟେ ସ୍ଥାୟୀ ସମାଧାନଟା କରିବା ଦରକାର ନା ନାହିଁ, କିନ୍ତୁ ସେସବୁ ସମସ୍ତେ ଆସୁଛନ୍ତି ଭୋଟ୍ ମାଗୁଛନ୍ତି, ଭୋଟ୍ ଦିଅ, କିନ୍ତୁ ପରେ କିଛି ଆକ୍ସନ୍ କିଛି ନାହିଁ, ଭୋଟ୍ ନେଇଗଲା ପରେ 5 ବର୍ଷ ଯିଏ ଯାହାର ବାଟରେ ବସିପାରିଲେ,
कहीं आसीयार ना कि मैंने देखार ना हाँ ये जिनसटा असुविधा हो लोक को आम यहाँ कि गोटे समाधान करवा एतक किसी मैंने सल्यूशन किसी ना टोटा शुणुले प्रशासन खंडे डंगा दे ता दायित्व सारी देची ये हूँ राजधानी जिला ए खोर्धा जिला ए खोर्धा ब्लॉक रो ये हूँ विकासर नग्न चित्र किभली भाव सरकार भोट मागे को आसुचार पांच वर्ष रे आउ विकास करिवार अनेक कथा कहते ग्राउंड जीरो रे लोक समस्या कौन लोक मौलिक असुविधा कौन ता समाधान करने क्षेत्र में एजावत ना पदक्षेप ग्रहण करा कौन सी कार्यानुषान ग्रहण कर तेज ओरबरीशी पंचायत नरड़ पंचायत दस रु ऊर्ध गाँ वर्ष वर्ष धरी पचास वर्ष ऊर्ध समय धरी एभली बन्या जल आसला मान ही बाह्य जगत रु विच्छिन्न होता है तेज सरकार कुंभकर्ण निद्रा शोचना ना जिला प्रशासन कुंभकर्ण निद्रा शोची उभय कार्यानुष्ठान उभय पदक्षेप को ये ग्रामवासी मैंने अपेक्षा करथिया बळे कोनो कार्यानुष्ठान ग्रहण करिवे जेबुल भाबरे वर्ष वर्ष धरी ए समस्या लागी रहीची ए समाधान करबा क्षेत्र रे केबे ए दिगरे पदक्षेप ग्रहण करिवे तबे आशा करबा जेबुल भाबरे हजार हजार संख्या लोके प्रभावित होउचंती आ बन्या जल फरवरे नानादि असुविधा रे सम्मुखीन होउचंती ए दिगरे किबळ भाबे यथाशीघ्र पदक्षेप ग्रहण करी जेबुल भाबरे लोकमान डिमांड रही नदी बंध करा जाइतिले वर्ष वर्ष धरी ए समस्या आ उपुजी होई पारनता खोर्धारू वीडियो जर्नलिस्ट दिलीप को सह संग्राम होता रिपोर्ट अर्गस न्यूज।